ଶିମିଳିପାଳରେ ପ୍ରଥମ ଦିନରେ ସଫ୍ଟ ଏନକ୍ଲୋଜର ମଧ୍ୟରେ ବାରହା ଶିକାର କରି ନିଜ ଭୋକ ମେଣ୍ଟାଇଛି ମହାରାଷ୍ଟ୍ରରୁ ଆସିଥିବା ଦ୍ୱିତୀୟ ବାଘୁଣୀ ଜିନ୍ନତ। ବାଘୁଣୀ ଶିକାର କରିଛି ଅର୍ଥାତ୍ ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ମାନସିକ ସ୍ଥିତି ଠିକ୍ ଅଛି ଏବଂ ଏହା ଏକ ଶୁଭ ସଙ୍କେତ ବୋଲି ମଧ୍ୟ କୁହାଯାଉଛି। ରଞ୍ଜନ ଦାସ ଆମର ବାରିପଦା ପ୍ରତିନିଧି ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ରଞ୍ଜନ, ପ୍ରଥମ ଦିନରେ ବାଘୁଣୀ ଜିନ୍ନତ ଶିକାର କରିଛି, ଇଏ ଏକ ଶୁଭ ସଙ୍କେତ ଶିମିଳିପାଳରେ ବ୍ୟାଘ୍ର ପ୍ରକଳ୍ପକୁ ନେଇକି? ହଁ, ନିଶ୍ଚିତ ପକ୍ଷେ ରଶ୍ମିରଞ୍ଜନ, ଆପଣ ଯେଭଳି ଭାବରେ ଦେଖୁଥିଲେ ଦ୍ୱିତୀୟ ବାଘୁଣୀ ବର୍ତ୍ତମାନ ପହଞ୍ଚିଛି। ଆପଣ ଜାଣିଥିବେ ତାକୁ ଗତକାଲି ଯୋଉ ଥିଲା ତାକୁ ଗତକାଲି ଏନକ୍ଲୋଜର ଯୋଉ ସଫ୍ଟ ଏନକ୍ଲୋଜର ଛଡ଼ାଇଥିଲା ଏବଂ ପ୍ରଥମ ଦିନରେ ଯେଉଁଭଳି ଭାବରେ ଜାଣିଛନ୍ତି ପ୍ରଥମ ଯୋଉ ବାଘ ବାଘୁଣୀ ଆସିଥିଲା ତାକୁ ଯେତେବେଳେ ଛଡ଼ାଯାଇଥିଲା ସେ ଦୁଇ ଦିନ କାଳ ଏଠାରେ କୌଣସି ଶିକାର କରିନଥିଲା, କୌଣସି ଖାଦ୍ୟ ଖାଇନଥିଲା। ଆଉ ସେଇ ହିସାବରେ ସେ ଇଏ ଯୋଉ ଦ୍ୱିତୀୟ ବାଘୁଣୀଟି ଆସିଛି କାଲି ପ୍ରଥମ ଦିନରେ ତାକୁ ଛଡ଼ାଯାଇଥିଲା ସଫ୍ଟ ଏନକ୍ଲୋଜର ଏବଂ ପ୍ରଥମ ଦିନରେ ହିଁ ସିଏ ଗୋଟେ ବାରାହକୁ ଛୋଟ ବାରାହକୁ ଶିକାର କରିଛି ଏବଂ ଖାଦ୍ୟ ଖାଇଛି ଏବଂ ସେଠାରେ ପାଣି ଯୋଉ ରଖାଯାଇଛି ପାଣି ମଧ୍ୟ ପିଇଛି। ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେତେବେଳେ ବାଘ ଯୋଉ ଶିମିଳିପାଳ ପରିବେଶରେ ମହାରାଷ୍ଟ୍ରରୁ ଯେତେବେଳେ ଆସୁଛି ଦୀର୍ଘ ରାସ୍ତା ଅତିକ୍ରମ କରି ଆସିଛି ଏବଂ ଦ୍ୱିତୀୟ ଜାଗା ଯେତେବେଳେ ତାକୁ ମିଳିଛି ଏଇ ଯେ ଶିମିଳିପାଳ ପରିବେଶରେ ତା ନିଜକୁ ସିଏ ସୁରକ୍ଷିତ ଭାବରେ ତାକୁ ମିଶେଇ ପାରିଛି ଜଳବାୟୁ ସହିତ ଏବଂ ଗତକାଲି ଯେତେବେଳେ ବାରହା ଶିକାର କରିଛି ଏବଂ ପାଣି ପିଇଛି ଏବଂ ଯେଭଳି ଭାବରେ ଜାଣିଛନ୍ତି ତାକୁ ଆସିଲା ପରେ ଯୋଉ ମେଡିକାଲ ଟିମ୍ ଥିଲା, ମେଡିକାଲ ଟିମ୍ ମଧ୍ୟ ଯାଞ୍ଚ କରିଥିଲା ତାର ସ୍ୱାସ୍ଥ୍ୟ ଥିବା ନେଇ ମଧ୍ୟ ସେମାନେ କହିଲା ପରେ ଯାଇକି ତାକୁ ଏନକ୍ଲୋଜରରେ ଛଡ଼ାଯାଇଥିଲା। ଏବଂ ଆଜି କହିପାରିବା ଆମେ ଗୋଟିଏ ପକ୍ଷରେ କଥା, ଇଏ ଗୋଟେ ଭଲ ବହୁତ ଶୁଭ ସଙ୍କେତ, ଗୋଟେ ସୁନ୍ଦର ଭାବରେ ପଦକ୍ଷେପ ନିଆଯାଇଛି ବାଘ ବଂଶ ବୃଦ୍ଧି ପାଇଁ। ଯେଭଳି ଭାବରେ ଜାଣିଛନ୍ତି ମିଲାନିଷ୍ଟିକ ଯୋଉ ଟାଇଗର ଅଛି, ମିଲାନିଷ୍ଟିକ ଟାଇଗରର ବଂଶ ଯେଭଳି ଭାବରେ କଳା ବାଘ ଅଧିକ ବଢୁଥିଲେ ଗୋଟିଏ ଜେନେଟିକ ଚେଞ୍ଜ ହେଇଯାଇଥିଲା ବୋଲି ଅନୁମାନ କରାଯାଉଥିଲା, ତା ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ହଉଛି ଓଡ଼ିଶା ବନ ବିଭାଗର ବଡ ପଦକ୍ଷେପ ଏବଂ ଦୁଇଟି ବାଘୁଣୀ ବର୍ତ୍ତମାନ ସୁନ୍ଦର ଭାବରେ ବିଚରଣ କରିବେ ଏବଂ ଶିମିଳିପାଳ ସହିତ ଖାପ ଖୁଆଇବେ ଏବଂ ଆଗାମୀ ଦିନରେ ବଂଶ ବୃଦ୍ଧି କରିବେ ବୋଲି ନିଶ୍ଚିତ ଭାବରେ। ରଞ୍ଜନ, ଏକଥା ଜାଣିବା ପାଇଁ ଚାହିଁବୁ କିଭଳି ଭାବରେ ବାଘର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି, କିଭଳି ଭାବରେ ଗତିବିଧି ଉପରେ ବାଘର ନଜର ରଖାଯାଇଛି ଏବଂ ଅନ୍ୟ ଯେଉଁ ବାଘକୁ ଛଡ଼ାଯାଇଥିଲା ଶିମିଳିପାଳର ଏନକ୍ଲୋଜରରେ ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ, ସେମାନଙ୍କର ଗତିବିଧିର ଅବସ୍ଥା କ'ଣ ବର୍ତ୍ତମାନ ସମୟରେ? ଦେଖନ୍ତୁ, ଯୋଉ ଯମୁନା ଆସିଥିଲା ପ୍ରଥମ ବାଘୁଣୀ ଯେତେବେଳେ ଆସିଥିଲା ଯମୁନା ଆସିଥିଲା, ଯମୁନାକୁ ଏଇ ମାସ 8 ତାରିଖରେ ତାକୁ ଛଡ଼ାଯାଇଥିଲା, ଯୋଉ ସଫ୍ଟ ଏନକ୍ଲୋଜରରେ ରଖାଯାଇଥିଲା ତାକୁ ଖୋଲା ଯାଇଥିଲା ସଫ୍ଟ ଏନକ୍ଲୋଜର ଏବଂ ସିଏ ଖୋଲା ବିଚରଣ କରୁଛି ଏବଂ ତାକୁ ତା ଦେହରେ ଯୋଉ ରେଡିଓ କଲର ଲଗାଯାଇଛି ତା ଉପରେ ତା ଗତିବିଧି ଉପରେ ମଧ୍ୟ ଗୋଟିଏ ଟିମ୍, ସମ୍ପୂର୍ଣ୍ଣ ଟିମ୍ ରଖାଯାଇଛି। ଯେଭଳି ଭାବରେ ଏସ୍ଓପି ଅଛି, ଗୋଟିଏ ବାଘ ଆଣିକି ଜଙ୍ଗଲରେ ଛାଡ଼ିଲା ପରେ ତାର ଯୋଉ ଥାଇ ଏସ୍ଓପି ଥାଇ ସେଇ ଏସ୍ଓପି ଅନୁସାରେ ଯେଭଳି ଭାବରେ ରଖାଯାଇଛି ଏବଂ ଗୋଟେ ଟିମ୍ ତନାଙ୍ଗନା କରୁଛି, ତାକୁ ଦେଖୁଛି ରେଡିଓ କଲରରେ, ତାକୁ ମନିଟରିଂ କରୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, ସେ ଖାଉଛି କି ନାହିଁ, ସେ ଶିକାର କରୁଛି କି ନାହିଁ, ସେ କୋଉ ଅଞ୍ଚଳରେ ବୁଲୁଛି ତାକୁ ମଧ୍ୟ କରାଯାଉଛି। ଏବଂ ଏଇ ସଫ୍ଟ ଏନକ୍ଲୋଜରରେ ଯେତେବେଳେ ଗତକାଲି ଜିନତକୁ ଛଡ଼ାଯାଇଥିଲା ତା ଉପରେ ମଧ୍ୟ ରେଡିଓ କଲର ଲଗାଯାଇଛି, ତାକୁ ଗୋଟିଏ ଟିମ୍, ବିଶେଷଜ୍ଞ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଘେରିକି ରହିଛନ୍ତି, ତାକୁ ଦେଖୁଛନ୍ତି ସେ କିଭଳି ଭାବରେ ଖାଉଛି ନ ଖାଉଛି। ଯେମିତି ଭାବରେ ଜାଣିଛନ୍ତି ଏନ୍ଟିସିଆର ଯୋଉ ରହିଛି ତାର ଯୋଉ ଯୋଉ ଏସ୍ଓପି ରହିଛି, ଏସ୍ଓପି ଅନୁସାରେ ସବୁ କିଛି କାମ କରାଯାଉଥିବା ନେଇ ଯୋଉ ଶିମିଳିପାଳ ବନ ବିଭାଗର ଅଛି, ଟାଇଗର ରିଜର୍ଭର ଯୋଉ ରହିଛନ୍ତି ନିର୍ଦ୍ଦେଶକ, ସିଏ ସୂଚନା ଦେଇଛନ୍ତି। ରଶ୍ମିରଞ୍ଜନ, ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଥମ ଦିନରେ ସଫ୍ଟ ଏନକ୍ଲୋଜର ମଧ୍ୟରେ ବାରହା ଶିକାର କରି ନିଜ ଭୋକ ମେଣ୍ଟାଇଛି ମହାରାଷ୍ଟ୍ରରୁ ଆସିଥିବା ଦ୍ୱିତୀୟ ବାଘୁଣୀ ଜିନ୍ନତ। ଗତକାଲି ରାତି ସମୟରେ ପାଖାପାଖି 10ଟା ସମୟରେ ଏନକ୍ଲୋଜରରେ ଏକ ବାରହାକୁ ଶିକାର କରି ଖାଇଥିଲା ବାଘୁଣୀ ଜିନ୍ନତ। ଏନେଇ ଅଧିକ ସୂଚନା ଦେଉଥିଲେ ଆମର ବାରିପଦା ପ୍ରତିନିଧି ରଞ୍ଜନ ଦାସ। ଧନ୍ୟବାଦ ରଞ୍ଜନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।